ଯୋଗୀ ପରମ୍ପରା ଏକ ନିଆରା ପରମ୍ପରା। ଏ ପରମ୍ପରା ଓଡ଼ିଶାର କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ଡିମିରି ଗାଁରେ ଦେଖିବାକୁ ମିଳିଛି। ନିହାର ରଞ୍ଜନ ମଲ୍ଲିକ ନାମକ ଜଣେ ଯୁବକ ଏ ପରମ୍ପରାକୁ ବିଶ୍ୱାସ ଓ ପାଳନ କରି ଗାଁ ଦାଣ୍ଡରେ ଯୋଗୀ ବେଶରେ ଭିକ୍ଷା ମାଗିବାର ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ନିଜର ବିଶ୍ୱାସ ମତ ଅନୁସାରେ ସେ ଏ କର୍ତ୍ତବ୍ୟ ପାଳନ କରିଛନ୍ତି। ଯୋଗୀ ହେଉଛି, ଯୋଗୀର ମାନେ ହେଉଛି ଶିବଙ୍କର ଭକ୍ତ। ଯେତେବେଳେ ଗୋଟେ ଛୋଟ ପିଲା ରୋଗ ବୀମାରେ ପଡ଼ିଥାଏ ତ ବାପା ମା' ତାକୁ ଯୋଗୀଙ୍କି ଭିକ୍ଷା ଦେଇଥାନ୍ତି କାରଣ ରୋଗମୁକ୍ତ ହେବା ପାଇଁ। ତ ମାନସିକ ମୋର ଥିଲା ଯେବେ ମୁଁ ବଡ଼ ହେବି, ଯୋଗୀ ହେଇ ଭିକ୍ଷା ମାଗିବି ଗୁରୁମାନଙ୍କ ସହିତ, ତ ମୋର ମାନସିକ ଆଜି ପୂରଣ ହୋଇଯାଇଛି। ଆପଣ ଆଜି ଏଇ ଡିମିରି ଗାଁରେ ବାବୁ ସହିତ ଯେଉଁ ଯୋଗୀ କର୍ମ କଲେ, ଯେଉଁ ଘର ଘର ବୁଲିଲେ, ଏମାନଙ୍କର କ'ଣ ମାନସିକ ଥିଲା ସେମିତି, ଏ ବିଷୟରେ ଟିକେ କହିବେ। ଏମାନଙ୍କର ମାନସିକ କ'ଣ, ଜଣେ ନାଥ ଆସିଥିଲେ ବୁଲିବାକୁ, ତାଙ୍କର ମାଆ କହିଲେ ଯେ ପୁଅଟିକୁ ଏମିତି ମୁଁ ଯୋଗୀ କରି ଆପଣ ସେଥିରେ ବୁଲେଇଦେବି, ଆଉ କହି ମାନସିକ କରିଥିଲେ। ଯୋଗୀ ଆମର ହେଉଛି ଯେ ପରମ୍ପରା, ଏମିତି କେଉଁ ପୁରୁଷରୁ ରହିଆସିଛି ଆମେ ବି କହିପାରିବୁନି। ଆମର ବାପ ଅଜା ଏମାନେ ବି ବୁଲି ଗାଁ ଗାଁ ଭିକ୍ଷା କରନ୍ତି, ଆଚ୍ଛା ବିଭୂତି ବି ଗୋରେଙ୍କନାଥଙ୍କର ବିଭୂତି ଦିଅନ୍ତି, ଆଉ ସମସ୍ତେ ବି ଯୋଗୀମାନଙ୍କୁ ମାନନ୍ତି। ମାନିବା ସତ୍ତ୍ୱେ ଆମେ ଯେଉଁ ଗାଁ ଗଣ୍ଡାରେ ବୁଲାଉ, ସେମାନେ କ'ଣ କରନ୍ତି ନା, ପୁଅ ଯାହାର ରୋଗ ବୀମାରେ ପଡ଼ିଥାଏ କିମ୍ବା କୌଣସି ଚାଲି ନପାରେ, ସେମାନେ କହନ୍ତି ନାଥେ ପୁଅଟିକୁ ମୁଁ ତୁମକୁ ବିକିଦେବି। ଆମେ କହୁ ଦିଅନ୍ତୁ କେତେ ବର୍ଷ ପାଇଁ ଦେବେ, କିଏ ମାନସିକ 10 ବର୍ଷ କରିଦିଏ, କିଏ 15 ବର୍ଷ କରିଦିଏ, କିଏ 7 ବର୍ଷ କରିଦିଏ, ସେମାନେ ସବୁ ରୋଗମୁକ୍ତ ହୋଇଗଲେ ସେମାନେ ଆମକୁ ଖୁସିରେ ପୁଅକୁ ଯୋଗୀବେଶ କରି ଗାଁ ଗଣ୍ଡା ବୁଲନ୍ତି। ଯୋଗୀ ପରମ୍ପରା ପରି ନିଆରା ପରମ୍ପରା ଗ୍ରାମୀଣ ସଂସ୍କୃତି ଏବଂ ପରମ୍ପରାର ଏକ ନିଦର୍ଶନ। ଏହି ପରମ୍ପରା ସମୟ ସମୟରେ ବିତର୍କ ସୃଷ୍ଟି କରେ, ତେଣୁ ମୁଁ ଭିଡ଼ିଓ ଦର୍ଶକ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଏ ପରମ୍ପରା ବିଷୟରେ ସେମାନେ ନିଜର ବିଜ୍ଞାନ ସମ୍ମତ ମତ ରଖିବେ, ଯେଉଁଟାକି ସମାଜରେ ନୂତନ ଦିଶା ଦେଖାଇବା ପାଇଁ ସାହାଯ୍ୟ କରିବ। ମୁଁ ଓଡ଼ିଶା ରାଜ୍ୟ କଟକ ଜିଲ୍ଲା ଡିମିରି ଗାଁରୁ ଇଣ୍ଡିଆ ଅନହୋଲ୍ଡ ପାଇଁ ସରୋଜ କୁମାର ସୁନା।